गाइज गुड मॉर्निंग एबे टाइम हो गलाने 9टा पाखा राखी तो हम गाधे फादे की रेडी आ बाबू हमरो आसी गले बाहरु बुलबुली आ एठी मु छोडंगा आळु बसे देछि आ एपटे भाई को पई रोसे बसे छि माने भात अल्प बसा हेछि तो ब्लॉग बहुत दिन होलाने करू नथली कोन पई कोन नथली कोन हेतिला आपण मन को कहिबि तो आज टिक मो कॅमेराटा भलो आसु जे बोल मत लागु छि ନହେଲେ କ୍ୟାମେରା ବି ମୋର ଭଲ ଆସୁନଥିଲା ସେଥିପାଇଁ ମୋତେ ବି ଇଚ୍ଛା ହେଉନଥିଲା କରିବା ପାଇଁ ତ ଟିକେ ଏପଟେ ଧରିକି ଭାଜିଦେବା ଭଜାଟା ବି ଦେଖନ୍ତୁ ଏଠି ଛୋଟବେଳେ ବସେଇ ଦେଇଛି ଆଉ ଝିଅ ସେପଟେ କାମ ହେଉଛି ତ ବାବୁ ବୋଧେ ଆଜି ସ୍କୁଲ ଯାଇପାରନ୍ତି ସ୍କୁଲରେ କ'ଣ କିଛି କାମ ଅଛି ଅଫିସ୍ କରି ଯିବେ ତ ଛୁଟି ତ ଅଲରେଡ଼ି ଅଛି ଆପଣମାନେ ଜାଣିଥିବେ କିନ୍ତୁ ୟାଙ୍କ ପାଇଁ ଛୁଟି ନାହିଁ ତ ଚାଲନ୍ତୁ ଯିବା ରୁମ୍କୁ ଆଉ ଏଠି ବସେଇ ଦେଇଛି ଛୁଡ଼ୁଙ୍କ ଆଳୁ ଭଜା ଭାଇଙ୍କ ପାଇଁ ଭାତ ଅଲରେଡ଼ି କହିସାରିଛି ଆଉ ଝିଅ ସେପଟେ କେଁ କେଁ ହେଉଛି ତ ଚାଲନ୍ତୁ କହିବି ଆଜି ପ୍ରବଳ ରୋଷେଇ ଘରେ ଛାଡ଼ ତ କେମିତି ଲାଗୁଛି ଆଜି ଆପଣମାନେ କହିବେ ତ ଆଜି ଚୁଟି ସଫା କରିକି ଗାଧେଇ ଦେଇଛି ଆଉ ଟିକେ ଫ୍ରେଶ୍ ଫ୍ରେଶ୍ ଲାଗୁଛି ତଥାପି ରୁମ୍ରେ ବହୁତ ଗରମ ତ ଚାଲନ୍ତୁ ଏବେ ଟିକେ ରହୁଛି ଦେଖାଉଛି ପରେ ଆଉ କଥା ହେବି ଆପଣମାନଙ୍କ ସହିତ ରହୁଛି ଭାଇ ଗାଇଜ୍ ଏବେ ଟାଇମ୍ ହେଇଗଲାଣି 10:30 ତ ସେତେବେଳେ ଆପଣମାନଙ୍କୁ କିଚେନ୍ ରୁମ୍ରେ ଦେଖେଇଥିଲି କି ଭଜା ଭଜା ଭାବିଥିଲି ଆଉ ବାବୁ ଗାଧେଇକି ଆସିଲା ପରେ ଆମେ ଖାଇଲୁ ଖାଇବା ଭିତରେ କେତେ ହେଇଗଲା ଟିକେ ରାଗ ରୋଷ ହେଇଗଲା ଆଉ ବାବୁ ଖାଇକି ଗଲେ ଆଉ ମୁଁ ବି ଖାଇନେଲି ମୁଁ ଖାଇକି ଡାଲି ବସେଇ ଦେଇଛି ନାନୀ ଭାତ ବସେଇଦେଲେ ତ ଗରମ ଦିନ ପାଇଁ ଗୋଟେ ଟାଇମ୍ ରୋଷେଇ କରାହେଉଛି ତ ରାତିରେ ପଖାଳ ଖାଇଦେଉଛୁ ତ ଭାତ ବସା ହେଇକି ଡାଲି ବି ବସେଇଦେଲି ଆପଣମାନଙ୍କୁ ଦେଖେଇଛି ଆଉ ବାକି କଥା ରହିଲା ଯେ କ'ଣ ପାଇଁ ଭିଡ଼ିଓ ବନାଉନଥିଲି ତ ଆକ୍ଚୁଆଲି ଭିଡ଼ିଓ ଏଇଥିପାଇଁ ବନାଉନଥିଲି ଯେ ଘରେ ଟିକେ ପ୍ରୋବ୍ଲେମ୍ ଚାଲିଥିଲା ପ୍ରୋବ୍ଲେମ୍ କହିଲେ ଭାଇମାନେ ମୋତେ ଡକ୍ଟରଙ୍କର ଦେହ ଖରାପ ଥିଲା ଯେଉଁଥିରେ କି ସମସ୍ତଙ୍କର ମନ ଦୁଃଖ ଥିଲା ତ ଏବେ ଟିକେ ଭାଇ ଭଲ ଅଛନ୍ତି ତ ସେଥିପାଇଁ ଆଉ ଭାବିଛି ଆଜି କରିବି କାଲି କରିବି ଆଜି କରିବି ଆକ୍ଚୁଆଲି ବହୁତ ଦିନରୁ ଆସିଲିଣି ହସ୍ପିଟାଲରୁ କିନ୍ତୁ ଭିଡ଼ିଓ ବନେଇନଥିଲି ତ ଇଚ୍ଛା ବି ଲାଗୁନଥିଲା ତ ଭାବିଲି ବ୍ଲଗ୍ଟା ଏମିତି ହିଁ ପଡ଼ିଛି ତ ଚାଲନ୍ତୁ ଆଜି ଗୋଟେ ଭିଡ଼ିଓ ପକେଇଦେବି ଭାବିଲି ତ ରିଜିନ୍ ଏଇଟା ହିଁ ଭାବିଲା ତ ସେମିତି କିଛି ହିଁ ନାହିଁ ତ ଆଜିଠୁ ଭିଡ଼ିଓ କଣ୍ଟିନ୍ୟୁ ଚାଲିବ ଆଉ ଦେଖିନେବେ ଆଉ ଏବେର ଭିଡ଼ିଓଟା ଆପଣମାନଙ୍କୁ ଏବେ ହିଁ ମିଳିବ ଆଉ କଣ୍ଟିନ୍ୟୁ ଯେଉଁଟା ହେବ କାଲି ପଡ଼ିବ ତ ଏମିତି ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ ଆଉ ଭଲ ଭଲ ଭିଡ଼ିଓ ବନାଏ ତ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଆଉ ଲାଇକ୍ ସେୟାର୍ ବି କରିଦେବେ ତ ଚାଲନ୍ତୁ
आउ बेसी किछि कथा करनी एडिटिंग करबा आ वीडियो को अपलोड करबा आ आशा करछि अपन माने समस्त देखि नेबे आ रीजन त बते देली कोन बाय कोन नथि कोन नहीं आ मो वीडियो मो कैमरा टा माने अपडेट मार दे सॉफ्टवेयर अपडेट मार दे कि बोली मो कैमरा क्लियर आ सुन से त मो त इच्छा ही होनी तो के कोन ए चल कैमरा जहा भी हो वीडियो पके चलबे तो चलो बेसी किछि कथा हबनी देखा हो नेक्स्ट आउट फेस ब्लॉग. Thank you for watching. Bye-bye.